ତାଙ୍କ ମନରେ ମୋ ପାଇଁ କିଛି ବି ଫିଲିଂସ ନାହିଁ। ସେ ମୋ ସହିତ କିଛି ବି ରିଲେସନ ରଖିବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ସ୍ଥିର କରିଛି ଏ ଘର ଠାରୁ ଆଉ ଅଂଶଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯିବି। ହେଲେ ତୁ ଆଉ ଅଂଶ ତ ହାତ ଧରାଧରି ହେଇ ଖସି ପଡ଼ିଲ, ଏକା ସାଙ୍ଗରେ ପଡ଼ିଲ। ହେଲେ ସେ ଆସି ଘରେ ପହଞ୍ଚିଲା, ତୁ ଏତେ ଡେରି କ'ଣ ପାଇଁ କଲୁ? ମୁଁ କେଉଁଠି ଥିଲି ସେ କଥା ମୁଁ ଜାଣିନି ଆଣ୍ଟି। ଅଂଶ କିନ୍ତୁ ମୋ ସହିତ ଥିଲେ, ହେଲେ ମୁଁ ପଡ଼ିଗଲା ପରେ ସେନ୍ସଲେସ୍ ହେଇଗଲି। ଆଉ ମୁଁ ଆଖି ଖୋଲିଲା ବେଳକୁ କେହି ଜଣେ ମୋ ସାମ୍ନାରେ ଠିଆ ହେଇଥିଲା, ମୁହଁରେ କପଡ଼ା ବନ୍ଧା ଥିଲା, ଆଉ ସେ ମୋତେ ମାରିଦେବାକୁ ଚାହୁଁଥିଲା। ଆଣ୍ଟି, ଅଂଶ ମୋତେ ସେଠି ଏକା ଛାଡ଼ି ସେ କେମିତି ଚାଲି ଆସିଲେ? ମୋତେ ସବୁବେଳେ ଲାଗୁଥିଲା ଏସବୁ ଯାହା ବି ହଉଛି ଅଂଶ ମୋ ଉପରେ ରାଗିକି କରୁଛନ୍ତି। ହେଲେ ସେ କିନ୍ତୁ ମୋତେ କେବେ ବି ଏକା ଛାଡ଼ିବେନି, ତାଙ୍କ ପ୍ରମିସ ସବୁବେଳେ ରଖିବେ। ହେଲେ ମୁଁ ଭୁଲ ଥିଲି, ତାଙ୍କ ମନରେ ମୋ ପାଇଁ କିଛି ବି ଫିଲିଂସ ନାହିଁ। ସେ ମୋ ସହିତ କିଛି ବି ରିଲେସନ ରଖିବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ସ୍ଥିର କରିଛି ଏ ଘର ଠାରୁ ଆଉ ଅଂଶଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯିବି। ତମେମାନେ ମୋ ପାଇଁ ବହୁତ ଅପମାନ ସହିଛ, ହେଲେ ଆଉ ଏବେ ନୁହଁ, ଚାଲ ଆମେମାନେ ଏଠୁ ଚାଲିଯିବା। ହେଲେ ଇଶାନୀ, ଆଣ୍ଟି ପ୍ଲିଜ, ସେଦିନ ଆପଣଙ୍କ ରିକ୍ୱେଷ୍ଟ ମୁଁ ରଖିଥିଲି, ହେଲେ ଆଜି ଆଉ ନୁହଁ, ଆଜି ଆପଣଙ୍କୁ ମୋ କଥା ଶୁଣିବାକୁ ହବ। ଏଇ କିଛି ଦିନ ଭିତରେ ଆପଣ ମୋତେ ଯେତିକି ସ୍ନେହ ଦେଇଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ। ପ୍ଲିଜ୍ ଆଣ୍ଟି, ମୋତେ ସେସବୁକୁ ସ୍ମୃତି କରି ରଖିବାକୁ ଦିଅନ୍ତୁ, ଆଉ ମୋତେ ଏଠି ଅଟକାନ୍ତୁନି। ଆରେ ବା, ତମର ତ ସବୁ ପ୍ଲାନ୍ ସକ୍ସେସ୍ ହେଇଗଲା, ତାମାନେ ତମେ ତ ଏବେ ଘର ଛାଡ଼ି ପଳେଇବ ନା? ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।